ଭିତରେ ଅଧର୍ମରାଜ ଉଠା ଦୋକାନୀଙ୍କ ଭାତ ହାଣ୍ଡି କୁମାଡ଼ ହେଲେ ମୁଷ୍ଟିମୟ ଲୋକଙ୍କୁ ଦୋକାନ ପାଇଁ ଛାଡ଼ ଉଠା ଦୋକାନୀଙ୍କୁ ଉଚ୍ଛେଦ କଲେ ହେଲେ ଥଇଥାନ କଲେନି ସରକାର ପାଞ୍ଚ ମାସ ବିତିଗଲା ପଚାଶ ଭାଗ ଦୋକାନୀକୁ ଏଯାବତ୍ ମିଳିଲାନି କ୍ଷତିପୂରଣ କିନ୍ତୁ ବେଆଇନ ଜୋତା ଷ୍ଟାଣ୍ଡ କରିବାକୁ ସରକାର ଦେଲେ ଅନୁମତି ନ୍ୟାୟ ନ ମିଳିଲେ ଭୋଟ ବର୍ଜନ ପାଇଁ ଉଠା ଦୋକାନୀଙ୍କ ଚେତାବନୀ ଆଗାମୀ ଦିନରେ ଯଦି କୌଣସି ପ୍ରଶାସନ କି ରାଜନେତାମାନେ ଏହାର ପ୍ରତିବାଦ କରି ଆମକୁ ଯଦି ବରଦାନରେ ନ ବସାଇବା ପାଇଁ ନ ବସାଇବେ ତେବେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ନିଆଁବାଣ ବଡ଼ଦାଣ୍ଡ ଉଠା ଦୋକାନୀ ଝିଣ୍ଟିକା ମାରି ବଣି ପୋଷୁଛନ୍ତି ସରକାର ଲୋଭ ଦେଖାଇ ଡରାଇ ଧମକାଇ ତଡ଼ିଦେଲେ ଏବେ ଥଇଥାନ ଓ କ୍ଷତିପୂରଣ ନ ଦେଇ ମୁହଁ ମୋଡ଼ିଲେଣି ସରକାର ନ୍ୟାୟ ନ ମିଳିଲେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଉଠା ଦୋକାନୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ବଡ଼ଦାଣ୍ଡ ସମ୍ପ୍ରସାରଣ ନାଁରେ ଯେଉଁ ବଡ଼ ଦାଣ୍ଡକୁ ଦୋକାନମୁକ୍ତ କରାଯାଇଥିଲା ଏବେ ସେହି ବଡ଼ଦାଣ୍ଡର 25% ଭାଗ ଜୋତା ଷ୍ଟାଣ୍ଡ ମାଡ଼ି ବସିଛି ଇଂରେଜ ଜମାନାର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଭଳି କିଛି ମୁଷ୍ଟିମୟଙ୍କୁ ଜୋତା ଷ୍ଟାଣ୍ଡ କରିବାକୁ ଦିଆଯାଇଥିବା ବେଳେ ଅନ୍ୟମାନଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି ସରକାର ସେପଟେ ଆର୍ଟିଆଇ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଜୋତା ଷ୍ଟାଣ୍ଡ ପାଇଁ କୌଣସି ଅନୁମତି ଦିଆଯାଇନି କାହା ସ୍ୱାର୍ଥରେ ଧର୍ମଦାଣ୍ଡରେ ଅଧର୍ମ ରାଜ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ଉଠା ଦୋକାନୀ ସରକାର ଯେଉଁ ଉଚ୍ଛେଦ ପ୍ରକ୍ରିୟା କରିକିରି ଆମମାନଙ୍କୁ ପ୍ରତାରଣା କରିଛନ୍ତି ତା'ର ସମାଧାନ ଦେଉନାହାନ୍ତି ବରଂ ବ୍ୟାରିକେଡ଼୍ ପକାଇକି ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଦେଲେ କିନ୍ତୁ ସେ ବ୍ୟାରିକେଡ଼୍ ଭିତରେ ଆମକୁ ଯଦି ଚାଖେଣ୍ଡେ ଖଟ ପକାଇକି ଯଦି ବ୍ୟବସାୟ କରିଥାନ୍ତୁ ଆମେ ବୋଧ ହୁଏ ଆମେ ନିଜକୁ ସନ୍ତୋଷ ମନେ କରିଥାନ୍ତୁ କିନ୍ତୁ ଆମକୁ ତା ନଦେଇ 15,000 ଟଙ୍କାରେ ଆଜି ବାନ୍ଧି ଦେଇଛନ୍ତି ଆଜି ସମସ୍ତ ବ୍ୟବସାୟୀମାନେ ଆଜି ମନ ବଳେଇଛନ୍ତି ଯେ ଆମେ ସେ 15,000 ଟଙ୍କା ଆମେ ଫେରସ୍ତ କରିଦେବୁ କିନ୍ତୁ ଆମକୁ ବଡ଼ଦାଣ୍ଡ ଆମକୁ ପୁନଃ ଆମକୁ ପୁନଃ ବଡ଼ଦାଣ୍ଡରେ ଆମକୁ ଥଇଥାନ କରାଯାଉ ଯଦି ପ୍ରମାଣ ନାହିଁ ସେ ବଡ଼ଦାଣ୍ଡ ଉପରେ ଯଦି ଉଠା ଜୋତା ଉଠା ଦୋକାନୀ ବଦଳେ ଜୋତା ଷ୍ଟାଣ୍ଡ ହେଇପାରୁଛି ଯେଉଁଠି ମାନେ କମର୍ସିଆଲ ବ୍ୟବସାୟ ହେଇପାରୁଛି ସେଠି ଉଠା ଦୋକାନୀ କାହିଁକି ବସିପାରିବେନି ଯଦି ମୁଁ ଜାଣୁଛି ଏଇ ଯେଉଁ ଜୋତା ଷ୍ଟାଣ୍ଡଟା ହେଇଛି କିଛି ମୁଷ୍ଟିମେୟ ଗୋଷ୍ଠୀ ଶାସକ ଦଳର ମୁଷ୍ଟିମେୟ ନେତା ଆଉ କିଛି ଗୋଷ୍ଠୀ ଏ ଜୋତା ଷ୍ଟାଣ୍ଡ କରିଚାଲିଛନ୍ତି ଯାହାକି କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାଇଲେଟ୍ କରୁଛି ଆଉ ଏଇ ଯେଉଁ ଜୋତା ଷ୍ଟାଣ୍ଡ ଫଳରେ ଗୋଟେ ଗରିବ ଉଠା ଦୋକାନୀ ହତସତ ହେଉଛନ୍ତି ଅନ୍ୟପଟେ ଟାଉନ୍ ଭେଣ୍ଡିଂ କମିଟି ନାଁରେ ଏକ କମିଟି ଗଠନ କରିଛନ୍ତି ପୁରୀ ପୌର ସଂସ୍ଥା ଓ ସରକାର ଏହା କାହାର ବୋଲି ପ୍ରଶ୍ନ କରିଛନ୍ତି ଉଠା ଦୋକାନୀ କୌଣସି ଆଲୋଚନା ନ କରି ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଥିବା ବେଳେ 50 ଭାଗ ଦୋକାନୀକୁ ଏଯାବତ୍ କ୍ଷତିପୂରଣ ବି ମିଳିନାହିଁ ଆମ ବଡ଼ଦାଣ୍ଡ ଆମକୁ ଫେରାଇ ଦିଅ ବୋଲି କହିଛନ୍ତି ଉଠା ଦୋକାନୀମାନେ ନାଇଁ ଆମେ ତ ଜାଣିନୁ ସେଇଟା କେଉଁ କ'ଣ ସଂସ୍ଥା ସିଏ କରି କେଉଁ ଟାଇପ୍ର କ'ଣ କରିଛନ୍ତି ଆମେ ଆ ଭିତରେ ଟୋଟାଲି ନଲେଜ୍ ହିଁ ନାହିଁ ଆମର ତାଙ୍କ ମନ ଇଚ୍ଛା ସିଏ ଯେଉଁ ଟାଇପ୍ର କାରବାର କରୁଛନ୍ତି ମୋତେ ତ ଲାଗୁଛି ସବୁତକ ଚୋରରା ସେଠି ବୋଇଛନ୍ତି ସବୁତକ ଚୋର ଟସ୍କର ସେଠି ବୋଇଛନ୍ତି ଆମେ କୌଣସି ପ୍ରକାର ବିନା ଇନଫର୍ମେସନରେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ଥାଇକି ନା ଆମକୁ ସିଏ ଜଣେଇଛି ନା କୌଣସି ପ୍ରକାର ନାହିଁ ସିଧା ଆସିଲେ କହିଲେ ଉଠା ନ ଉଠେଇବ ଦେଶୀବି ଲଗେଇ ଆମେ ଉଠେଇଦେବୁ ସବୁ ଛତୁ କରିଦେବୁ ଭାଙ୍ଗିଦେବୁ ଉଡ଼େଇଦେବୁ ସବୁ କରିଦେବୁ ମାନେ ବ୍ରିଟିଶ ଶାସନଠୁ ବଳି ଯାଉଛି ଏଭଳିଆ ଚୋର ସରକାରଙ୍କଠୁ ରହିକି ଆମେ ହଇରାଣ ପକୁଛୁ ହେଲା ଗୋଟେ TBC କମ୍ପାନୀ ଆମର ଗଠନ ହୋଇଥିଲା ଯେଉଁଟାକି ଟାଉନ୍ ଭେଣ୍ଡିଂ ଜୋନ୍ ଯେଉଁଟାକି ପୁରୀ ମାର୍କେଟର ଯେଉଁ 1200 ଭାଇମାନେ ଦୋକାନ ଉଠିଛନ୍ତି ସେମାନେ କେହି ଜାଣିନାହାନ୍ତି TBC କମ୍ପାନୀର ଅର୍ଥ କ'ଣ ଆଉ TBC କମ୍ପାନୀରେ କେଉଁମାନେ ଅଛନ୍ତି ଟାଉନ୍ ଭେଣ୍ଡିଂ କମିଟିର ଯେଉଁମାନେ ଅଛନ୍ତି ସେ ଭାଇମାନଙ୍କୁ ଆମେ ପଚାରିଅଛୁ ଯେତେବେଳେ ଆମର ଦୋକାନ ଉଠେଇବା ପାଇଁ ତାଙ୍କ ସାଙ୍ଗରେ ପ୍ରଶାସନ ଆଲୋଚନା କଲା ସେତେବେଳେ ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ସିଏ କୌଣସି ବ୍ୟବସାୟ ସଂଗଠନ ସହିତ କଥାବାର୍ତ୍ତା ନ ହୋଇ କେମିତି ସେଠି ତାଙ୍କର ଦସ୍ତଖତ ଦେଇକରି ଆସିଲେ ଯେ ନା ହଁ ଦୋକାନ ଉଠିଯାଉ ଏଇଟା ନୀତିମତ ଭାବରେ ଗୋଟେ ଷଡ଼ଯନ୍ତ୍ର ଯେତେବେଳେ ମ୍ୟୁନିସିପାଲିଟି ଅଧିକାରୀ କହିଲେ କି ବଡ଼ଦାଣ୍ଡରେ ଯେହେତୁ NH ଯାଇଛି ତେଣୁକରି ଏଠି କୌଣସି ଦୋକାନ ଦିଆଯିବନି ତାହେଲେ କେଉଁ ସ୍ୱାର୍ଥରେ ଏଠି ଯୋଡ଼େ ଯୋଡ଼େ ଚପଲ ଦୋକାନ କରିଲ ଏଠି ସାମ୍ନାରେ ବି ଗୋଟେ ମାଗଣା ଚପଲ ଦୋକାନ ଅଛି କିନ୍ତୁ ସାମ୍ନାରେ ଦିଆଗଲା 2 ବଡ଼ ବଡ଼ ଚପଲ ଦୋକାନ ଯେଉଁଠିକି ମାନେ ପଇସା ଆଦାୟ କରାଗଲା ଏଇଟା କାହା ସ୍ୱାର୍ଥରେ କରାଗଲା ତେଣୁକରି ମୋର ଗୋଟେ ପ୍ରଶ୍ନ ମ୍ୟୁନିସିପାଲିଟି ଅଫିସରଙ୍କୁ ଆଜିକି 5 ମାସ ହେଇଗଲାଣି ଉଠା ଦୋକାନୀମାନେ ମ୍ୟୁନିସିପାଲିଟି ଅଫିସ୍ ପୁଣି କଲେକ୍ଟର ଅଫିସ୍ ମ୍ୟୁନିସିପାଲିଟି ଅଫିସ୍ କଲେକ୍ଟର ଅଫିସ୍ ଦୌଡ଼ୁଛନ୍ତି କିନ୍ତୁ ତାଙ୍କୁ ଆଜି ଯାଏଁ ନିଜର ଯେଉଁ ପୁରୁଣା ଦୋକାନ ଘର ଦିଆଯାଏ ନାହିଁ ଏଠି ପ୍ରଶ୍ନ ନିରୀହ ଉଠା ଦୋକାନୀଙ୍କ ପେଟ ପାଟଣା ପାଇଁ କେବେ ଚେତିବେ ରାଜ୍ୟ ସରକାର କାହିଁକି ଉଠା ଦୋକାନୀଙ୍କୁ କରାଯାଉନି ଥଇଥାନ କେବେ ମିଳିବ କ୍ଷତିପୂରଣ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ବିକ୍ରମ ପରିଡ଼ାଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ
ଏସ୍ଜି ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।